ଓಂ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତମକୁ ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତମକୁ ଗୀତାରୁ କିଛି ପ୍ରଶ୍ନ ପଚାରିଲେ ତମେ କହିପାରିବ? ଆଜ୍ଞା। ଭାଗବତ କିଏ ଲେଖିଛନ୍ତି? ବ୍ୟାସଦେବ। ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ପତିପଡ଼ି ଜଗନ୍ନାଥ ଦାସ। ଗୀତା କିଏ ଲେଖିଛନ୍ତି? ବ୍ୟାସଦେବ। ମହାଭାରତ କିଏ ଲେଖିଛନ୍ତି? ବ୍ୟାସଦେବ। ମହାଭାରତର କେତେ ପର୍ବ ବିଶିଷ୍ଟ? ମହାଭାରତ ଅଷ୍ଟାଦଶ ପର୍ବ ବିଶିଷ୍ଟ। ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? 12 ସ୍କନ୍ଧ। ଗୀତା କେତେ ଅଧ୍ୟାୟ ବିଶିଷ୍ଟ? ଗୀତା 18 ଅଧ୍ୟାୟ ବିଶିଷ୍ଟ। ଗୀତା କିଏ କାହାକୁ ଶୁଣାଇଥିଲେ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଗୀତା କେଉଁଠାରେ ଶୁଣାଇଥିଲେ? କୁରୁକ୍ଷେତ୍ରରେ। ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? କୁରୁକ୍ଷେତ୍ରରେ। ଗୀତାର ପାବନ ଜ୍ଞାନ କାହାକୁ ମିଳିଥିଲା? ସୂର୍ଯ୍ୟଦେବଙ୍କୁ। ଅର୍ଜୁନଙ୍କ ବ୍ୟତୀତ ଆଉ କିଏ ଗୀତା ଶୁଣିଥିଲେ? ଅର୍ଜୁନଙ୍କ ବ୍ୟତୀତ ସଞ୍ଜୟ ଏବଂ ଧୃତରାଷ୍ଟ୍ର। ଗୀତା କେଉଁ ଶାସ୍ତ୍ରରୁ ଆସିଅଛି? ମହାଭାରତର ଶାନ୍ତି ପର୍ବରୁ। ଗୀତାର ଅନ୍ୟ ନାମ କ'ଣ? ଗୀତୋପନିଷଦ। ଗୀତାରେ କେତୋଟି ଶ୍ଳୋକ ଅଛି? ଗୀତାରେ 700ଟି ଶ୍ଳୋକ ଅଛି। କିଏ କେତୋଟି ଶ୍ଳୋକ କହିଥିଲେ? ଭଗବାନ ଶ୍ରୀକୃଷ୍ଣ 574ଟି, ସଞ୍ଜୟ 40ଟି, ଅର୍ଜୁନ 85ଟି, ଧୃତରାଷ୍ଟ୍ର 1ଟି। ଗୀତା ଶ୍ରୀକୃଷ୍ଣ କେଉଁ ବାରରେ ବୁଝାଇଥିଲେ? ରବିବାର। ଗୀତା ଶ୍ରୀକୃଷ୍ଣ କେଉଁ ତିଥିରେ ବୁଝାଇଥିଲେ? ଏକାଦଶୀ। ଗୀତା ଶ୍ରୀକୃଷ୍ଣ କେତେ ସମୟ ଧରି ବୁଝାଇଥିଲେ? ଗୀତା ଶ୍ରୀକୃଷ୍ଣ 45 ମିନିଟ୍ ଧରି ବୁଝାଇ ରାମାୟଣ କିଏ ଲେଖିଛନ୍ତି? ବାଲ୍ମୀକି। ରାମାୟଣରେ କାହାଙ୍କ ବିଷୟରେ ଆଲୋଚନା କରାଯାଇଛି? ରାମଚନ୍ଦ୍ର। ରାମାୟଣ କେତେ କାଣ୍ଡ ବିଶିଷ୍ଟ? ରାମାୟଣ ସାତ କାଣ୍ଡ। ରାମଚନ୍ଦ୍ରଙ୍କର ବାପାଙ୍କ ନାମ କ'ଣ? ଦଶରଥ। ଗୀତାର ପ୍ରଥମ ଅଧ୍ୟାୟ କେଉଁ ଯୁଗ? ଅର୍ଜୁନ ବିଷାଦ ଯୁଗ। ଗୀତାର ପ୍ରଥମ ଅଧ୍ୟାୟର ଶ୍ଳୋକ କ'ଣ? କୁରୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଗୀତାର ଦ୍ୱିତୀୟ ଅଧ୍ୟାୟ କେଉଁ ଯୁଗ? ସାଂଖ୍ୟ ଯୁଗ। ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ କ'ଣ? ତଂ ତଥା କୋପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣಂ ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନ। ଗୀତାର ତୃତୀୟ ଅଧ୍ୟାୟ କେଉଁ ଯୁଗ? କର୍ମ ଯୁଗ। ଗୀତାର ଚତୁର୍ଥ ଅଧ୍ୟାୟ କେଉଁ